ଆସନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ। ବହୁତ ଦିନ ପରେ ଘରକୁ ଗୁପଚୁପ୍ ଆସିଛି। ଏମିତିକା ତ ଦୋକାନରେ ଯାଇ ଆମେ କିଣିକି ଖାଉ। ତ ଆଜି ଭାବିଲୁ ଟିକେ ବେଶିକା ଗୁପଚୁପ୍ ଘରକୁ ଆଣିବୁ, ମନ ଭରି ଖାଇବୁ। ତେଣୁକରି ମୁଁ ଆଳୁରେ ଆଳୁ ଚକଟା ରେଡ଼ି, ଧନିଆ ପତ୍ର ରେଡ଼ି। ମୋର ସ୍ତ୍ରୀ ଗୁପଚୁପ୍ ଜରୁରୀ ଖୋଲୁଛନ୍ତି, ଦେଖନ୍ତୁ। ବାଦାମ ମଞ୍ଜି, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ ଲୁଣ ପକାଇ ତାକୁ ଆମେ ଆଳୁ ପ୍ରଥମେ ଦଳିଦେଲୁ। ଖଟା ପାଣିରେ ଧନିଆ ପତ୍ର ପକାଇ ଦେଇକି ତାକୁ ଆମେ ପ୍ରଥମେ ଭଲକିନା ଖଟା ପାଣି ରେଡ଼ି କରିଦେଲୁ। ଗୁପଚୁପ୍ ବି ଏବେ ଥାଳିଆରେ ରେଡ଼ି। ସାନ ପୁଅ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି ଗୁପଚୁପ୍। ମା ବି ଏପଟରେ ବସିଛନ୍ତି। ସମସ୍ତଙ୍କର ଆଶାରେ ଖଟା ପାଣି ଆଉ ଗୁପଚୁପ୍ ସମସ୍ତଙ୍କର ତ ପ୍ରିୟ। ଖଟା ପାଣି ଆପଣ ଜାଣିଥିବେ, ଯେଉଁଠି ଗଲେ ସ୍ତ୍ରୀ ଲୋକ, ପୁରୁଷ ଲୋକ। ମୁଁ ବି ଆଜ୍ଞା ଟିକେ ଚାଖିଥିଲି। ଆଳୁ ଚଟଣିଟା ଠିକ୍ ଅଛି ବୋଧେ। ଟେଷ୍ଟ ନହେଲେ ଆଳୁ ଚଟଣି ଭଲ ଲାଗିବନି, ତେଣୁକରି ପ୍ରଥମେ ତାକୁ ଟେଷ୍ଟ କରାଗଲା। ମୋ ଝିଅ ପାଠ ପଢ଼ୁଛି। ସାନ ପୁଅ ଏବେ ବ୍ୟସ୍ତ ହେଇଗଲାଣି ଗୁପଚୁପ୍ ଖାଇବା ପାଇଁ। ତା ମା ଆଇଲେଣି ତାଟିଆ ନେଇକି, ତାଙ୍କୁ ବି ଜାଗା ଛାଡ଼ୁନି ବସିବା ପାଇଁ। ଆସନ୍ତୁ, ଆପଣମାନେ ଯଦି ଖାଇବେ ଗୁପଚୁପ୍ ଆସନ୍ତୁ ଆଉ ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆମର ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ସପୋର୍ଟ ଆମର ନିହାତି ଦରକାର। ଯେହେତୁ ଗୁରୁଜନ ମା, ତାଙ୍କୁ ଆଗେ ଆମେ ଟେଷ୍ଟ କରିବା ପାଇଁ ଦେଲୁ। ମା ନାଜ କରୁଛନ୍ତି ଭିଡ଼ିଓ ସାମ୍ନାରେ ଖାଇବା ପାଇଁ। ସାନ ପୁଅ ମାଆକୁ ରଗେଇଦେଲା ଟିକେ ଗୁପଚୁପ୍ ଖାଇବା ପାଇଁ, ପେଲିଦେଲା ମୁଣ୍ଡରେ, ତେଣୁକରି ମା ରାଗିଗଲେ।